ରାତିର ଅନ୍ଧାରରେ ତ ସମସ୍ତେ ମନେ ପଡ଼ନ୍ତି। ରାତିର ଅନ୍ଧାରରେ ତ ସମସ୍ତେ ମନେ ପଡ଼ନ୍ତି। ସକାଳ ହେଲେ ଯାହାର ଅନୁଭବ ହୋଇଥାଏ ତାକୁ ହିଁ ପ୍ରେମ କହନ୍ତି। ଏ ଦୁନିଆରେ ତ ବହୁତ ଲୋକ ଅଛନ୍ତି। ଏ ଦୁନିଆରେ ତ ବହୁତ ଲୋକ ଅଛନ୍ତି। ଏତେ ଭିଡ଼ ଭିତରେ ଯାହାର କଥା ସବୁବେଳେ ମନେ ପଡ଼େ ତାକୁ ହିଁ ପ୍ରେମ କହନ୍ତି। ଯାହାକୁ କିଛି କ୍ଷଣ ନ ଦେଖିଲେ ଏ ମନ ତାକୁ ପାଗଳ ପରି ଖୋଜି ବୁଲେ ତାକୁ ହିଁ ପ୍ରେମ କହନ୍ତି। ଏକା ଥିବା ବେଳେ ଯାହାର କଥା ଭାବି ଆଖିରୁ ଦିଟୋପା ଲୁହ ଆସିଯାଏ ତାକୁ ହିଁ ପ୍ରେମ କହନ୍ତି। ବହୁତ ଦିନ ପରେ ଯାହାକୁ ଦେଖିଲେ ଏ ମନରେ ଖୁସିର ଆନନ୍ଦ ଖେଳିଯାଏ ତାକୁ ହିଁ ପ୍ରେମ କହନ୍ତି। ଆକାଶର ତାରାମାନଙ୍କ ଭିତରେ ତୁମ ଭଳି ଗୋଟେ ଜହ୍ନକୁ ଦେଖିବାକୁ ହିଁ ପ୍ରେମ କହନ୍ତି। ଯାହାର ଆସିବା ବାଟକୁ ଅପେକ୍ଷା କରି ନିରାଶ ହେଇ ଫେରିଆସି ତା କଥା ଭାବିବାକୁ ହିଁ ପ୍ରେମ କହନ୍ତି।